ଭାବରେ ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ପ୍ରାଦେଶିକ ସ୍ତରରେ ଯେଉଁ ଏକଲ ଅଭିଯାନ ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛି, ତିନି ଦିନ ଧରିକିରି 7-8-9 ପ୍ରଦେଶର ବିଭିନ୍ନ କୋଣ ଅନୁକୋଣରୁ ଗୋଟେ ଛୋଟ ଛୋଟ ପିଲାମାନେ ଆସିବା ଏବଂ ଏଇ ଯେଉଁ ଖେଳକୁଦ ଅଛି, ଖେଳକୁଦରେ ଭାଗ ନେବା, ଏଇଟା ସବୁଠୁ ବଡ଼ କଥା। ଏଇ ପିଲାମାନଙ୍କ ଭିତରେ ବିଶେଷ କରି ଆମେ ଦେଖୁଛୁ ଯେଉଁ ବନବାସୀ କ୍ଷେତ୍ରରୁ ଯେଉଁମାନେ ଆସୁଛନ୍ତି ତାଙ୍କର ଭିତରେ ବହୁତ ପ୍ରତିଭା ଅଛି, କିନ୍ତୁ ଅନେକ ସମୟରେ ତାଙ୍କୁ ପ୍ଲାଟଫର୍ମ ବହୁତ ମିଳେନି। ଏଇ ଯେଉଁ ଖେଳକୁଦ ମାଧ୍ୟମରେ ଆମର ଯେଉଁ 32 ଜଣଙ୍କୁ ସିଲେକ୍ସନ କରାଯିବ ଏବଂ ସେମାନେ ପୁଣି ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବେ, ନିଶ୍ଚିତ ଭାବରେ କମ୍ସେ କମ୍ ଆଜି ଯେଉଁ ଘୋଷଣା ହେଉଥିଲା ଯେଉଁ 392 ଭିତରୁ ଯେଉଁ 32 ଜଣ ସିଲେକ୍ସନ ହେବ ଆଗାମୀ ଦିନରେ ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବେ। ଦରକାର ପଡ଼ିଲେ ତାପରେ ବି ଯେଉଁମାନେ ବାକି ରହିଗଲେ ସେମାନେ ପରବର୍ତ୍ତୀ ଅବସ୍ଥାରେ ହୁଏତ ବିଭିନ୍ନ ପ୍ରକାର ଯେଉଁ ପ୍ଲାଟଫର୍ମ ତାଙ୍କୁ ଯଦି ଦିଆଯାଇପାରିବ ସେ ଆଗକୁ ବଢ଼ିପାରିବ। ପାର୍ଟିସିପେସନ୍ ଅଛନ୍ତି ଆମର ଖେଳକୁଦ ପାଇଁ 500 ଅଛନ୍ତି, ବାକି ଅନ୍ୟାନ୍ୟ ପିଲା ସବୁ ଯେଉଁ ତାଙ୍କର ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଅଛି, କିଏ ଭଲ ଗୀତ ଗାଇପାରିବ, କିଏ ତା'ର ଅନ୍ୟ ନାଚିପାରିବ, ସେଭଳିଆ ପିଲା କିଛି ଆସିଛନ୍ତି। ଟୋଟାଲ୍ ଆମେ 700 ପିଲାଙ୍କୁ ଡାକିଛୁ, ଆଉ ଗାର୍ଡ଼ିଆନ୍ ତାଙ୍କର ଆଚାର୍ଯ୍ୟ ଏମିତିଆ ସମସ୍ତଙ୍କୁ ମିଶିକି 850-900 ଲୋକ ଏଠି ଗ୍ୟାଦରିଂ ହୋଇଛନ୍ତି। ବାକି ଏଇଠି ଯେଉଁ ଖେଳକୁଦ ପ୍ରତିଯୋଗିତା ହେଉଛୁ, ଏଠୁ 32 ଜଣ ପିଲା ବଛା ହୋଇକି ଯିବେ, ଲକ୍ଷ୍ନୌରେ ଖେଳ ହେବ ଫାଇନାଲ୍ ଖେଳ ନ୍ୟାସନାଲ୍ ଲେଭେଲ୍ରେ। ତା ପୂର୍ବରୁ ଆମର ଏଇ ପିଲାମାନେ ଯେଉଁମାନେ ଅଛନ୍ତି ଆମର ସମ୍ଭାଗ ଅଣ୍ଡର୍ରେ ହେଉଛି 3ଟା ଭାଗ, ଗୋଟେ ହେଲା ପଶ୍ଚିମ ଭାଗ, ଦକ୍ଷିଣ ଭାଗ, ପୂର୍ବ ଭାଗ। ତେଣୁ ପ୍ରତ୍ୟେକ ଭାଗରେ ପୂର୍ବ ଭାଗରେ 5ଟା ଅଞ୍ଚଳ ଅଛି, ଆଉ ଦକ୍ଷିଣ ଭାଗରେ 4ଟା ଅଞ୍ଚଳ ଅଛି, ପଶ୍ଚିମ ଭାଗରେ ହେଉଛି 5ଟା ଅଞ୍ଚଳ, 14ଟା ଅଞ୍ଚଳ। 14ଟା ଅଞ୍ଚଳରୁ ଖେଳକୁଦ ପାଇଁ ଆମେ 32-32 ପିଲାଙ୍କୁ ଚୟନ କରିକି ଆଣିଛୁ। ବର୍ଗର 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଖେଳ ରହୁଛି ଆମର 50 ମିଟର ରହୁଛି ରନିଙ୍ଗ ରେସ୍, 100 ମିଟର ରହୁଛି, 200 ମିଟର ରହୁଛି, 400 ମିଟର ରହୁଛି, 600 ମିଟର ରହୁଛି, ଆଉ ବାକି ଆମର ଲଙ୍ଗ ଜମ୍ପ ରହୁଛି, ହାଇ ଜମ୍ପ ରହୁଛି, କୁସ୍ତି ରହୁଛି, କବାଡ଼ି ରହୁଛି। ଏଇଟା 2ଟା ଗ୍ରୁପ୍ରେ ଅଛି, ଗୋଟେ ହେଲା 6 ବର୍ଷରୁ 10 ବର୍ଷ, ଆଉ ଗୋଟେ 10 ବର୍ଷରୁ 14 ବର୍ଷ। ଅଲଗା ଅଲଗା ବଏଜ୍ ମାନଙ୍କର ଅଲଗା, ଗାର୍ଲସ୍ ମାନଙ୍କର ଅଲଗା।